ନମସ୍କାର ଏବଂ ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ବଡ଼ ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ଜାଣିଛନ୍ତି, ଏଇ ଚିଙ୍ଗୁଡ଼ିଟା ନା ଆମ ଇଣ୍ଡିଆର ଚିଙ୍ଗୁଡ଼ି। ଆଜି ସପିଂ କଲାବେଳେ ଆମକୁ ଏଇ ଇଣ୍ଡିଆର ଚିଙ୍ଗୁଡ଼ି ଦେଖାଗଲା ତ ଆମେ ଆଣିଦେଲୁ। ଆଉ ଆର ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଚିଙ୍ଗୁଡ଼ି ଆଳୁ ଝୋଳ ତ ସମସ୍ତେ ଜାଣିଛନ୍ତି, ହେଲେ ତଡ଼କା ଦିଆ ଚିଙ୍ଗୁଡ଼ି ଆଳୁ ଝୋଳ ଟ୍ରାଏ କରିଛନ୍ତି କି କେବେ? ଏଇ ଝୋଳ ବନେଇବାକୁ ହେଲେ ଚିଙ୍ଗୁଡ଼ିକୁ ଭଲସେ ଧୋଇଦେବେ, ଦେନ୍ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଭାଜିଦେବେ। ଦେନ୍ କାଟି ରଖିଥିବା ଆଳୁକୁ ଭାଜିଦେବେ। ଆଳୁ ହେଲା ପରେ କଡ଼େଇରେ ଟିକେ ତେଲ ଦେଇ, ଜିରା ଆଉ ତେଜପତ୍ର ଦେଇ ସେଥିରେ ପିଆଜ ପକାଇ ଭାଜିଦେବେ। ପିଆଜ ହେଇଗଲା ପରେ ଅଦା, ରସୁଣ, ଲଙ୍କା ପେଷ୍ଟ ପକାଇ ମସଲାଟାକୁ କଷିଦେବେ। ଦେନ୍ ସେଥିରେ ଚିଙ୍ଗୁଡ଼ି ଆଳୁ ପକାଇ କଷିଦେବେ। ଗରମ ପାଣି ଦେଇ 10ରୁ 15 ମିନିଟ୍ ଫୁଟେଇଦେବେ। ତାପରେ ସୋରିଷ ତେଲରେ ପଞ୍ଚଫୁଟଣ, ଲଙ୍କା, ଭୃଷଙ୍ଗ ପତ୍ର ଦେଇ ତାର ଗୋଟେ ତଡ଼କା ପ୍ରିପେୟାର କରିବେ ଆଉ ଚିଙ୍ଗୁଡ଼ି ଝୋଳରେ ତଡ଼କା ଦେଇଦେବେ। ବାସ୍, ବନିକି ରେଡ଼ି ହେଇଯିବ ଆପଣଙ୍କର ଚିଙ୍ଗୁଡ଼ି ଆଳୁ ତଡ଼କା ଦିଆ ଝୋଳ। କେମିତି ଲାଗିଲା, ଭିଡ଼ିଓରେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ।